ଯିବା ଯେ जो दर्शन करने एपटे जा କୋଉପଟେ ए पछपटे एपटे जा हारी बुलिकिना एटे जाम हम तु न कह चंदन जबरदस्ती कहू दे कौड़ दे दे टंका दे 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 झील को टे दियो एकाथरे झील को दियो एकाथरे ना जो है भीतर को हम पर जबा कथा गरम होला साँझ में भापा करथला सीधा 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 राजी कता चौड़ा कोला आसो हाडो हमारा वरिष्ठ भाई मानू आप सभागृह रुहतु एवं पेशकरी भाई मान अनुरोध करुचु एम नजर किसी व्यक्ति आसती से जन शीघ्र पुलिस जिम्मा दिवस संतोष एवं स्वराज सरस्वतीराज एवं स्वराज आपन परिवार सूचना क्षेत्र में अवस्थित रुहतु बारंबार चोरी खबर आप सामने पहुंचुए चोरी करने आकार ठीक हम समस्त सौभाग्य हो गया एक आध्यात्मिक परिवर्तन चोरी होगा कथा शुणिले खराब लगे संतरी गोठाए ଆପଣ ଶୀଘ୍ର ଆସି ଆପଣ ପରିବାର ଲୋକଙ୍କୁ ଦେଖା କରନ୍ତୁ ଏ ଯେଉଁଠି ମାଙ୍କର ଘାଟରେ ରହିଛି ସେ ଘାଟରେ ପାଖରେ ଆମର ଯେଉଁ ସୂଚନା କେନ୍ଦ୍ର ସେ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ ଯେଉଁଠି ଭଜନ ସମାରୋହ ହେଉଛି ସେଇଠିକୁ ଆସନ୍ତୁ ଆପଣଙ୍କର ପରିବାର ଲୋକ ଅପେକ୍ଷା କରି ରହନ୍ତୁ ଯେଉଁ ଟିକା ଏବଂ ଟିକା ଜଣିବାକୁ ଚାହିଁବି भाई
ଆପଣଙ୍କୁ ଦୁବାର ଫଟୋ ନାହିଁ এটা ପୁଅ ହେଇଯାଆନ୍ତୁ ଯେ ଆପଣ ଯେଉଁ ପୁସ୍ତକଟିକୁ ଆଣିଛନ୍ତି କେବଳ ଦୁର୍ଘଟଣାକୁ ଆଶଙ୍କା କରି ଆପଣମାନଙ୍କ ଠାରୁ ରଖୁଛନ୍ତି ବ୍ୟବସ୍ଥିତ ଢଙ୍ଗରେ ରଖିବା ଆବଶ୍ୟକ ତାକୁ ଅର୍ପଣ କରିବା ନିଶ୍ଚିତ ଆପଣମାନେ ଭାବନ୍ତୁ ଏଥିରେ କୌଣସି ପ୍ରଶ୍ନ ରଖନ୍ତୁ ନାହିଁ ଅର୍ପଣ ସୁନିଶ୍ଚିତ ବିଭିନ୍ନ ଭକ୍ତ ଭାଇ ଭଉଣୀ ମଧ୍ୟ ବିଭିନ୍ନ ପ୍ରଶ୍ନ କରୁଛନ୍ତି ଆମକୁ ଭଲ ଦିଆଯାଉ ନାହିଁ ପୁର ଅର୍ପଣ ବାରମ୍ବାର ଆପଣମାନଙ୍କୁ କହୁଛି ବାସ୍ତରୁ ପାଖରୁ ଭକ୍ତ ଭାଇ ଭଉଣୀମାନେ ଅର୍ପଣ କରିଥିବା ମନ୍ଦିର ଦେଖିଲି ନବାର କୌଣସି ବ୍ୟବସ୍ଥା ନାହିଁ ଧରଛି मोबाइल नहीं
ସାରା ଅଞ୍ଚଳକୁ ନିଜର ଲୋକପ୍ରାନ୍ତକୁ ଦେଖାଉଛନ୍ତି। ହରିନାମର ଏ କଂସ କଳିଯୁଗର ଶେଷ ପର୍ଯ୍ୟନ୍ତ ରହିବ ଆମର